ମୂଳ କଥା ହେଉଛି ଆଇଓସିଏଲ୍ ଇଣ୍ଡିଆନ୍ ପାରାଦୀପସ୍ଥିତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ସଂଲଗ୍ନ 13 ଏକର ଜମି ଯେଉଁ ଜମିକୁ ଅଧିଗ୍ରହଣ କରାଯାଇଥିବା ଦିଲ୍ଲୀ ଏକର କମ୍ପାନୀ ଉମକ କମ୍ପାନୀ ସେ ହୋଟେଲ୍ କରିବେ ବୋଲି ସେ ହୋଟେଲ୍ 2006 ସରକାରଙ୍କ ସହିତ ରାଜିନାମା କଲା ପରେ ମଧ୍ୟ 18 ବର୍ଷ ହେଲା ପାଖାପାଖି ହୋଟେଲ୍ କରିନାହିଁ ଏବଂ ଯଦିଓ ପ୍ରାଇଭେଟ୍ ଲୋକଙ୍କଠୁ ଜମି କିଣାଯାଇଛି ବିଭିନ୍ନ ପ୍ରଲୋଭନ ଦେଖାଇ ସେ ଜମି ଉପରେ ବର୍ତ୍ତମାନ 20,000 ଝାଉଁ ଏବଂ ପଟାସ ଗଛ ଆଇଓସିଏଲ୍ ସ୍ୱେଚ୍ଛାସେବୀ ମହିଳାମାନେ ଲଗାଇଥିଲେ ଯଦି ସେଇ ଝାଉଁ ଗଛକୁ କାଟି ଦିଆଯାଏ ଏବଂ ଆଇଓସିଏଲ୍ ସହିତ ଉପକୂଳ ବ୍ୟାପକ କ୍ଷତି ହେବ ଏବଂ ଆଇଓସିଏଲ୍ ନବରତ୍ନ କମ୍ପାନୀର ସୁରକ୍ଷା ପାଇଁ ସେ ଗଛଗୁଡ଼ିକ କଟା ନଯାଉ ଏବଂ ସରକାର ପ୍ରଶ୍ନ ପଚାରନ୍ତୁ ସେ କମ୍ପାନୀକୁ କାହିଁକି ସେ ହୋଟେଲ୍ କରିନାହିଁ। ଦ୍ୱିତୀୟ କଥା ହେଉଛି ଯଦି ପ୍ରଶାସନ ନୀରବ ରୁହନ୍ତି ଆମେ ଏଟାକୁ ନେଇକି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ମଧ୍ୟ ଆମେ ୟାକୁ ଉଠାଇବୁ ଏବଂ ଗଛ କଟା ବନ୍ଦ ପାଇଁ କାଠ ମାଫିଆକୁ ଉପକୂଳ ରକ୍ଷା କରିବା ପାଇଁ ଆଇଓସିଏଲ୍କୁ ରକ୍ଷା କରିବା ପାଇଁ ଆମେ ଯେକୌଣସି ସ୍ତରକୁ ଯାଇପାରିବୁ। ଆଜି ଯେଉଁ ଇସ୍ୟୁଟା ଅଛି ଯେ ଏକ ହୋଟେଲ୍ ଶିଳ୍ପ ସ୍ଥାପନ ନାଁରେ ଏକ କମ୍ପାନୀ ଦିଲ୍ଲୀର କମ୍ପାନୀ ତାକୁ ଓଡ଼ିଶାକୁ ଡକାଯାଇଥିଲା 2006 ତାରକା ହୋଟେଲ୍ ସ୍ଥାପନ କରାଯିବ ବୋଲି ସରକାରଙ୍କ ସାଙ୍ଗରେ ସେ ରାଜିନାମା କରିଥିଲା ଏମ୍ଓୟୁ କରିଥିଲା। ଏମ୍ଓୟୁ କଲାପରେ ସେ ଢିଙ୍କିଆ ଗ୍ରାମର ଅଭୟ ଚାନ୍ଦପୁର ମୌଜାରେ ଆଇଓସିଏଲ୍ ପାଚେରୀ ପାଖରେ ଲାଗିକି ସଂଲଗ୍ନ ପାଖାପାଖି 13 ଏକର ଜମି ସେ ଅଧିଗ୍ରହଣ କରିଥିଲା ସାଧାରଣ ଚାଷୀମାନଙ୍କୁ ଦୋପଚର ଜମି ଅଧିଗ୍ରହଣ କଲାବେଳେ ସେତେବେଳେ ସରକାରର ପ୍ରଶାସନିକ ଅଧିକାରୀ ମଧ୍ୟ ସାଙ୍ଗରେ ଥିଲେ ଏବଂ ଯେହେତୁ ସରକାରୀ ଜମି ନୁହଁ ତାଙ୍କୁ ବହୁ ପ୍ରକାର ପ୍ରଲୋଭନ ଦିଆଗଲା ଯେ ଆଗାମୀ ଦିନରେ ଏଠି ହୋଟେଲ୍ ହେଲେ ଆପଣମାନଙ୍କର ଯେଉଁ ପରବର୍ତ୍ତୀ ପିଢ଼ି ଚାକିରି ପାଇବେ ଏବଂ ସେମାନଙ୍କ ଉନ୍ନତି ହେବ ଡେଭଲପମେଣ୍ଟ ହେବ। ଢିଙ୍କିଆ ତଥା ପାରାଦୀପର ଉନ୍ନତି ଆଶାରେ ପାଖାପାଖି 30ରୁ ଉର୍ଦ୍ଧ ଚାଷୀ ଏବଂ ସାଧାରଣ ଲୋକ ଅତି ଉର୍ବର ଜମିକୁ ମଧ୍ୟ ସେ ହୋଟେଲ୍କୁ ଦେଇଦେଇଥିଲେ ସଂସ୍ଥାକୁ। 2006 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 18 ବର୍ଷ ହୋଇଗଲା ହୋଟେଲ୍ ଆଉ ନିର୍ମାଣ ହୋଇପାରିଲା ନାହିଁ ସେଠି ଏବଂ ସେ ଯେଉଁ ଜାଗା ଖାଲି ପଡ଼ିବାରୁ ସେଠି ଆଇଓସିଏଲ୍ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଜଷ୍ଟ ସେ ପାଚେରୀ ପାଖରେ ତାଙ୍କ ଯେଉଁ ମହିଳା ସ୍ୱେଚ୍ଛାସେବୀମାନେ ଅଛନ୍ତି ପାଖାପାଖି 15,000 ୟୁକସ୍ ପଟାସ୍ ଏବଂ ଝାଉ ଜଙ୍ଗଲ ଲଗାଇଲେ ଏବଂ କୃତ୍ରିମ ଜଙ୍ଗଲ ମଧ୍ୟ ସେ ଜାଗା ସୃଷ୍ଟି ହେଲା। ଏ ଜଙ୍ଗଲ ହେବା ଫଳରେ ପାରାଦୀପକୁ ମଧ୍ୟ ଆଇଓସିଏଲ୍କୁ ମଧ୍ୟ ବାତ୍ୟା ବା ଅନ୍ୟାନ୍ୟ ବାତ୍ୟାର ପ୍ରକୋପ ମଧ୍ୟ କମିଲା ସୁରକ୍ଷା ମଧ୍ୟ ଦେଉଛି। ମୂଳ କଥା ହେଉଛି ଯେ ଯଦି ଏ କମ୍ପାନୀ ସରକାରଙ୍କ ସହ ରାଜିନାମା ଗଲା ଏବଂ ହୋଟେଲ୍ କଲା ନାହିଁ ଏବେ ସେ ଜମିକୁ ସିଏ ଅନ୍ୟକୁ ବିକି ଦେବା ପାଇଁ ମସୁଦା କରି ଜଙ୍ଗଲ କାଟିବା ପାଇଁ ବସିଛି ଜଙ୍ଗଲ କାଟିବା ମଧ୍ୟ ଆରମ୍ଭ କରୁଛି ଏବଂ ଆମ ପ୍ରଶ୍ନ ହେଉଛି ଯଦି ତୁମେ ହୋଟେଲ୍ କଲ ନାହିଁ ତେବେ ସେ ଜମି କ'ଣ ପାଇଁ ରଖିଥିଲ ଲ୍ୟାଣ୍ଡ ବ୍ୟାଙ୍କ କରିବା ପାଇଁ ଏବଂ ଏକ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ମାଧ୍ୟମ ଭାବୁଛି ସେ କମ୍ପାନୀ କରିଛି ଏବଂ ଆମେ ଜନଅଧିକାର ପାର୍ଟି ଆମେ ଯଥାଶୀଘ୍ର ଯେଉଁ 15,000 ମୂଲ୍ୟବାନ ଗଛ ଅଛି ତାକୁ ନ କାଟିବା ପାଇଁ ଆମେ ପ୍ରଶାସନକୁ ନିବେଦନ କରିଛୁ ଆଗାମୀ ଦିନ କରିବୁ। ଯଦି ପ୍ରଶାସନ ଏ ବିଷୟରେ କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ ଆମେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯାଇ ମଧ୍ୟ ୟାକୁ ରୋକିବା ପାଇଁ କହିବୁ। 2ଟି କଥା ହେଉଛି ଆପଣମାନେ ପ୍ରଶ୍ନ ପଚାରିପାରନ୍ତି ସେ ପ୍ରାଇଭେଟ୍ ଜମି ତାଙ୍କ ଗଛ ଲଗାଉ କି ଯାହା କହୁ କିନ୍ତୁ କଥା ହେଉଛି ସେମାନେ ଯେ ପ୍ରାଇଭେଟ୍ ଜମି 13 ଏକର ଜମି ଅକ୍ତିଆର କଲେ କେମିତି ହୋଟେଲ୍ କରିବେ ବୋଲି ରାଜିନାମା ଯେଉଁ କରିଥିଲା ଏମ୍ଓୟୁ ଏମ୍ଓୟୁକୁ ଆଧାର କରି ସରକାରୀକରଣର ପ୍ରଶାସକମାନେ ଯାହା ଜିଲ୍ଲାର ସ୍ତରରେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି ତାଙ୍କର ତହସିଲଦାରଠୁ ଆରମ୍ଭ କରି କଲେକ୍ଟର ତାଙ୍କର ଅଧିକାରୀମାନେ ମଧ୍ୟ ସେମାନେ ଯାଇକି ଲୋକଙ୍କୁ ବୁଝେଇକି କମ୍ପାନୀ କର୍ତ୍ତୃପକ୍ଷ ବୁଝେଇକି ସେ ଜମି ବିକି କିଣୁଛନ୍ତି। ଏବେ ସେ ଜମି ଦାମ ପ୍ରଚୁର ଯେଉଁ ଦର ଜମି କିଣିଥିଲେ ତା'ର 6-7 ଗୁଣ ଜମି ଦାମ ସୁତରାଂ ସେ ଜମିକୁ ବର୍ତ୍ତମାନ ସେ କାହିଁକି ତା'ମାନେ ହୋଟେଲ୍ ଯଦି କରିବାର ନାହିଁ ତୁମେ ଦେଖ ସେ ଜମି କିଣିବା ପାଇଁ ଜମି ବେପାର କରିବା ପାଇଁ ତୁମେ ଆସିଥିଲ ଓଡ଼ିଶା ଏବଂ ଯେଉଁମାନେ ଜମି ବିକିଥିଲେ ତାଙ୍କର ପରବର୍ତ୍ତୀ ପିଢ଼ିମାନେ ମଧ୍ୟ କହୁଛନ୍ତି ଯେ ବାପାଙ୍କୁ ନ ଜାଣିକି ମଧ୍ୟ ଫୁସିଲି ବିକି ଦିଆଯାଇଛି ସେ ଜମି ମଧ୍ୟ ପଟାକୁ ମଧ୍ୟ ରଦ୍ଦ କରାଯାଉ ଯଦି ହୋଟେଲ୍ ନ ହେଉଛି। ଏଭଳି ଏକ ବିସ୍ଫୋରକ ପରିସ୍ଥିତି ଆମେ ଯିବାକୁ ଚାହିଁଲୁ କିନ୍ତୁ ଦୁଃଖର କଥା ସେ ଅଞ୍ଚଳ ଯିବାକୁ ମଧ୍ୟ ପ୍ରଶାସନ ଅନୁମତି ଦେଉନାହିଁ ବହୁତ ଲୋକଙ୍କୁ ଭାବୁଛି କୌଣସି ପ୍ରକାର ମାନେ ସମସ୍ୟା ତିଆରି କରିବେ କିନ୍ତୁ ଜନ ଅଧିକାର ପାର୍ଟି ଚୁପ୍ ହୋଇ ବସିବ ନାହିଁ। ଆମେ ପ୍ରଥମ ସ୍ତରରେ ଆମେ ପ୍ରଶାସନଙ୍କ ସହ ଆଲୋଚନା କରିବୁ ଆମେ ଆଲୋଚନା କରିବୁ କିପରି ଭାବରେ ଗଛ କଟା ନଯାଉ ଗଛ କାଟିଲେ ଆଇଓସିଏଲ୍ ନବରତ୍ନ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ର ବ୍ୟାପକ କ୍ଷତି ହେବ କାରଣ ଯେଉଁ 15 ଏକରରୁ 13 ଏକର ଯେଉଁ ଜମିରେ ଯେଉଁ ପାଖାପାଖି 20,000 ଗଛ ଏ ଗୋଟେ ସେଲ୍ ଭଳିଆ ଗୋଟେ ଢାଲ ଭଳିଆ ରକ୍ଷା କରୁଛି ଆଇଓସିଏଲ୍କୁ ତାକୁ ଯଦି କାଟି ଦିଆଯାଏ ବା ତା'ର ସ୍ପିଡ଼ ଯଦି ହୁଏ ତାହେଲେ ମ୍ୟାକ୍ସିମମ୍ କ୍ଷତି ପହଞ୍ଚିବ ଆଇଓସିଏଲ୍କୁ ଏବଂ ଉପକୂଳ ଏବଂ ଷ୍ଟର୍ମ ସର୍ଜ ଯେଉଁ ସାମୁଦ୍ରିକ ଯେଉଁ ରହିଛି ଜୁଆର ସେ ମଧ୍ୟ ମାଡ଼ିଯିବାର ପସିବିଲିଟି ଅଛି। ପ୍ରଥମ କଥା ହେଉଛି ଗଛ କାଟିବା ବନ୍ଦ କରିଦିଆଯାଉ ହୋଟେଲ୍ କରିନାହୁଁ। ଦ୍ୱିତୀୟ କଥା ହେଉଛି କମ୍ପାନୀକୁ ସରକାର ତାଗିଦ କରନ୍ତୁ
କାହିଁକି ହୋଟେଲ କରିନାଓ ତୁମେ ତିନି ବର୍ଷ ଭିତରେ କରିବ ବୋଲି ଯେଉଁ କମ୍ପାନୀ ଏଗ୍ରିମେଣ୍ଟ କରିଥିଲା ଚିପୁଟିମରେ, ତ ଏ କଥାଟି ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଆମେ ଯଦି ସରକାର ଗଛ କାଟିବା ବନ୍ଦ ନ କରନ୍ତି, ଆମେ ଯିବୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ, ଆମେ ଏଟାକୁ ଆପ୍ଲାଏ କରିବୁ। ଏଟା ଜଷ୍ଟିଫାଏଡ୍, ଏଟା ଆପ୍ଲାଏ କରିବାର ଏଟା ଅଧିକାର ଆମର ରହିଛି। ଯଦିଓ ପ୍ରାଇଭେଟ୍ ପ୍ଲଟ୍ ହଉ, ତୁମେ ସରକାର ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ଏ ଯେଉଁ କମ୍ପାନୀ, ଏବଂ ଲ୍ୟାଣ୍ଡ ବ୍ୟାଙ୍କ କରିକି ଶହ ଶହ ଲୋକଙ୍କୁ ମଧ୍ୟ ଯେଉଁ ହଜାର ଆଉ ହୋଟେଲ୍ ତ ହେବାର ନାହିଁ, ତ ଇଏ ଗୋଟେ ରାକେଟ୍ କୁହାଯିବ। ମୁଁ ଆଗାମୀ ଦିନରେ ଜନ ଅଧିକାର ପାର୍ଟି ଆହୁରି ବହୁ ଏମିତି ଇସ୍ୟୁ ଆସିବ, ମିଡ଼ିଆ ଭାଇଙ୍କୁ ଅନୁରୋଧ କରି ଆପଣମାନେ ଟିକିଏ ସଜାଗ ରୁହନ୍ତୁ, ଆପଣମାନଙ୍କ ଦାୟିତ୍ୱ ମଧ୍ୟ ରହିଛି। କଥା ହେଉଛି ଯେଉଁ ସ୍ୱପ୍ନ ନେଇକି ଆସିକି ଯେଉଁ ରଙ୍ଗୀନ ସ୍ୱପ୍ନ ଦେଖାଉଛନ୍ତି, ଏ ଘର ହେବ, ଜମି ହେବ, ଆମର ଚାକିରି ପାଇବେ, ତାମାନେ ସେ ଜମିଟାକୁ କିଣିକି ପକାଇଦେବା, ବିଲ୍ଡର୍ସ ଭଳିଆ କାମ ହେଉଛନ୍ତି ତାମାନେ। MOU ଆଧାର ବଳରେ ବହୁ ଜାଗାରେ ସରକାରୀ ଜମି ଅଧିଗ୍ରହଣ କରୁଛନ୍ତି, ବହୁ ଜାଗାରେ ମଧ୍ୟ ପ୍ରାଇଭେଟ୍ ଜମି ଦେଉଛନ୍ତି। ଯେଉଁମାନେ ପ୍ରାଇଭେଟ୍ ଜମି ଦେଉଛନ୍ତି, ସେମାନେ ବିକୁଛନ୍ତି, ତାଙ୍କୁ କୁହା ହଉ ତୁମ ଚାକିରି ପାଇବ, ପିଲାମାନେ ଚାକିରି ପାଇବେ, ଉନ୍ନତି ହେବ, ତ ସେଥିପାଇଁ ଦେଉଛନ୍ତି। ଦୋଫସଲୀ ଜମି କିସମ ଦୁଇ ଜମି ମଧ୍ୟ ଦେଇଛନ୍ତି, ତେରକ ଜମି। ସରକାର ତୁରନ୍ତ ଗଛ କାଟିବା ବନ୍ଦ କରିବା ସହିତ କମ୍ପାନୀକୁ ତାଗିଦ କରନ୍ତୁ, କାହିଁକି କରୁନାହାନ୍ତି, ଆବଶ୍ୟକ ପଡ଼ୁ ଜମି ଯେଉଁମାନେ ଦାବି କରିବେ ଫେରାଇବା ପାଇଁ, ତାଙ୍କୁ ଫେରାଇ ଦିଆଯାଉ।